ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଏଲିଏନ୍ସ କ'ଣ ପୃଥିବୀରେ ଅଛନ୍ତି? କ'ଣ ଏଲିଏନ୍ସ ଆମ ଦୁନିଆକୁ ଆସି କିଛି ଅସମ୍ଭବକୁ କରିସୀମା କରୁଛନ୍ତି? ଏସବୁ କଥା ଆଜିର ନୁହେଁ, ଅନେକ ବର୍ଷ ତଳୁ ଏଭଳି ପ୍ରଶ୍ନବାଚୀ ଉଠୁଛି। ଦୁନିଆର କେତେକ ସ୍ଥାନରେ ଏଲିଏନ୍ସ ଦେଖାଯିବା ନେଇ ପୂର୍ବରୁ ଜୋରସୋରରେ ଦାବି ମଧ୍ୟ ହୋଇଛି, କିନ୍ତୁ କିଛି ବୈଜ୍ଞାନିକ ଏଲିଏନ୍ସଙ୍କ ଅସ୍ତିତ୍ୱକୁ ସ୍ୱୀକାର କରୁଥିଲା ବେଳେ ଆଉ କିଛି ଏହାକୁ ମନଗଡ଼ା କାହାଣୀ ବୋଲି କୁହନ୍ତି। କିନ୍ତୁ ବର୍ତ୍ତମାନ ଏଲିଏନ୍ସ ଅଛନ୍ତି କି ନାହିଁ ଏ ନେଇ ପୁଣି ଥରେ ଚର୍ଚ୍ଚା ହେଉଛି। ଆମେରିକାର ଗୋଇନ୍ଦା ଏଜେନ୍ସିର ଜଣେ ଅଧିକାରୀଙ୍କ ଦ୍ୱାରା UFO ଏଲିଏନ୍ସକୁ ନେଇ କରାଯାଇଥିବା ସମୀକ୍ଷା ରିପୋର୍ଟ ଲିକ୍ ହେବା ପରେ ଏହି ପ୍ରଶ୍ନ ପୁଣି ମୁଣ୍ଡ ଟେକିଛି, କାହିଁକି ନା ଏଥିରେ ଅନେକ ଗୁମର ଲୁଚି ରହିଛି। ଆମେରିକାର ନୌସେନା ଗତ 20 ବର୍ଷ ହେବ ଆକାଶରେ ଯେଉଁ UFO କିମ୍ବା କୌଣସି ଏଲିଏନ୍ସର ଝଲକ ଦେଖିଥିବାର କଥା କହୁଥିଲେ ସେସବୁ ବିଷୟରେ ରିପୋର୍ଟରେ ଉଲ୍ଲେଖ ଅଛି। 120ରୁ ଅଧିକ ଥର ଏଲିଏନ୍ସଙ୍କ ଝଲକ ଦେଖାଯିବାର ଘଟଣା ରେକର୍ଡ ମଧ୍ୟ ରହିଛି। ହେଲେ ବର୍ତ୍ତମାନ ଏଲିଏନ୍ସ ଅନ୍ତରୀକ୍ଷରୁ ନୁହେଁ, ସମୁଦ୍ରରୁ ଆସୁଥିବା କଥା ଶୁଣିବାକୁ ମିଳିଲାଣି। ଆଜ୍ଞା, ହଁ, ଅନ୍ତରୀକ୍ଷର ଅଜଣା ଗ୍ରହକୁ ଆସୁଥିବା ଏଲିଏନ୍ସ ଠିକଣା ବଦଳିଯିବାର ସୂଚନା ମିଳିଛି। ICIR ଉପାଧ୍ୟକ୍ଷ ତଥା ଏଲିଏନ୍ସଙ୍କ ଗତିବିଧି ଉପରେ କାମ କରୁଥିବା ଗେରି ହେସ୍ଲେଟାଇନ୍ଙ୍କ ଅନୁସାରେ ସମୁଦ୍ର ହେଉଛି ଏଲିଏନ୍ସଙ୍କ ବେସ୍। ସେ କହିଛନ୍ତି କିଛି ଏମିତି ପ୍ରମାଣ ରହିଛି ଯାହା ଏଲିଏନ୍ସଙ୍କ ଉପସ୍ଥିତିରେ କାହାଣୀ କହୁଛି। ଅନେକ ଜଣ ପ୍ରଶ୍ନ ମଧ୍ୟ କରନ୍ତି, ଯଦି UFO ଦେଖାଯାଏ ତେବେ ଆକାଶରେ କେଉଁଠି ଅନ୍ତର୍ଧ୍ୟାନ ହୋଇଯାଏ? କ'ଣ ଏଲିଏନ୍ସଙ୍କର ବିମାନ ହାରଫେର ସୋନିକ କି? ତେବେ ଏସବୁ କଥାକୁ ନେଇ ଗେରି ହେସ୍ଲେଟାଇନ୍ କହନ୍ତି, ଏଲିଏନ୍ସ ଅନ୍ତରୀକ୍ଷରୁ ନୁହେଁ ବରଂ ସମୁଦ୍ର ଭିତରୁ ଆସନ୍ତି। ଆମ ପୃଥିବୀରେ ଥିବା ମହାସାଗର ଭିତରେ ଲୁଚି ରହିଛନ୍ତି ଏଲିଏନ୍ସ, ସେଇଠାରେ ହିଁ ସେମାନଙ୍କର ଗୁପ୍ତ ଆଡ଼ା ରହିଛି। କିନ୍ତୁ ଆଜି ଯାଏ ଯେଉଁ ଏଲିଏନ୍ସ ବା UFO ଆମେ ଦେଖୁଛୁ, ହୁଏତ ସେମାନେ ଆମ ପୃଥିବୀରେ ହିଁ ରହୁଛନ୍ତି। ଆମେ ସବୁବେଳେ ଭାବି ଆସୁଛୁ ଏଲିଏନ୍ସ ଅଚାନକ ଅନ୍ତରୀକ୍ଷରୁ ଆସି କୁଆଡ଼େ ଗାଏବ ହୋଇଯାଆନ୍ତି, କିନ୍ତୁ ପ୍ରକୃତରେ ସେମାନେ ଆମ ପୃଥିବୀରେ ଥିବା ମହାସାଗର ଗୁଡ଼ିକରେ ହିଁ ରହୁଛନ୍ତି। ତେବେ ଗେରି ହେସ୍ଲେଟାଇନ୍ଙ୍କ ଏହିଭଳି କଥାରେ ଅନେକ ଗବେଷକ ଏଲିଏନ୍ସ ବେସ୍ କ୍ୟାମ୍ପ ବିଷୟରେ ଜାଣିବା ପାଇଁ ଅନୁସନ୍ଧାନ ଆରମ୍ଭ କରିଦେଲେଣି। ତେବେ ଏହି ବିଷୟ କେତେଦୂର ସତ କେତେଦୂର ମିଛ ଏହାର ସ୍ପଷ୍ଟ ପ୍ରମାଣ ଏଯାଏ ମିଳିପାରିନାହିଁ, କାହିଁକିନା ବର୍ତ୍ତମାନ ଯେଉଁ ଦାବି ହେଉଛି ସମୁଦ୍ର ଭିତରୁ କ'ଣ ରହୁଛନ୍ତି ଏଲିଏନ୍ସ, ସମୁଦ୍ର ଭିତରେ ବହୁତ ବର୍ଷ ପୂର୍ବେ ଏଲିଏନ୍ସ ରହିଆସୁଛନ୍ତି, ଯାହା ପାଇଁକି ବହୁତ ଜୋରରେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ସମୁଦ୍ରରୁ ଆସୁଛନ୍ତି, ଗୁଇନ୍ଦା ବିଭାଗ ରିପୋର୍ଟ ଲିକ୍ କରିବା ଚର୍ଚ୍ଚା ବର୍ତ୍ତମାନ ଆମେରିକା ଗୁଇନ୍ଦା ବିଭାଗ ରିପୋର୍ଟ ଲିକ୍ କରିଛି, ଯାହା ଚର୍ଚ୍ଚାର ବିଷୟ ହୋଇଛି। କ'ଣ ଆପଣମାନଙ୍କ ମତରେ ସତରେ ଏଲିଏନ୍ସ ଅଛନ୍ତି, ସମୁଦ୍ରରେ ଅଛନ୍ତି ନା ପୃଥିବୀରେ ଅଛନ୍ତି? ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।